ସୁନ୍ଦରଗଡ଼ ଜିଲ୍ଲା ନହଣିପଡ଼ା ବ୍ଲକ ଅନ୍ତର୍ଗତ ରାଜାମୁଣ୍ଡା ଗ୍ରାମ ପଞ୍ଚାୟତର ବୋଡ଼ିପାଲି ଗ୍ରାମର ନାଗିଆ ଓରାମ ଗତ 2008 ମସିହାରେ ବାବା ବାଳେଶ୍ୱର ସିଲେଇ ତାଲିମ ଓ ଡ୍ରେସ୍ ଉତ୍ପାଦନ କେନ୍ଦ୍ରରେ ସରକାରୀ ସଂସ୍ଥା ITDA CDPO ଅଫିସ୍ ତରଫରୁ ଏ ଅଞ୍ଚଳର 200 ଆଦିବାସୀ ମହିଳା ଯୁବତୀଙ୍କୁ ସିଲେଇ ଶିକ୍ଷା କରିଥିଲେ। ମଧ୍ୟ ପ୍ରଶାସନିକ ଅବହେଳା ଯୋଗୁଁ ଆତ୍ମନିଯୁକ୍ତି ସୃଷ୍ଟି ହୋଇପାରୁନାହିଁ। ତ ଆମର ଏଇ ସେଣ୍ଟରଟା 2008 ମସିହାରୁ ଆରମ୍ଭ ହୋଇଛି। ଆମର ସରକାର ତରଫରୁ ଘର ମଧ୍ୟ ତିଆରି ହୋଇଛି। 2009-10-11-12 ମଧ୍ୟ ଆମର ସରକାର ଅନୁଦାନରୁ ଆର୍ଥିକ ଅନୁଦାନ ଦେଇଥିଲେ। ପିଲାମାନଙ୍କୁ ଟ୍ରେନିଂ ଦିଆହେଇଛି, ତାଲିମ ଦିଆହେଇଛି, ଯଦ୍ୱାରା ସେମାନେ ଶିକ୍ଷା ପାଇକି ଏଇଠି ନିଶ୍ଚିନ୍ତ ରୂପରେ ରୋଜଗାରକ୍ଷମ ହେବା କଥା, କିନ୍ତୁ ସେମାନେ ଏଠି ସ୍ଥାୟୀ ଭାବରେ କିଛି ରୋଜଗାରକ୍ଷମ ହୋଇପାରୁନାହାନ୍ତି। ସେମାନେ ଶିକ୍ଷା ନେଇକି ସେମାନେ ବାହାରେ ଏଣେ ତେଣେ ଯେଉଁ ଜାଗାରେ ବି ପ୍ରାଇଭେଟ ଅନୁଷ୍ଠାନରେ କାମ କରୁଛନ୍ତି। ଏଠି କ'ଣ ଅସୁବିଧା ହେବ ଯେ ସେମାନେ ବାହାରକୁ ଯାଉଛନ୍ତି? ଏଠି ଆକ୍ଚୁଆଲି ଆର୍ଥିକ ଡ୍ରେସ୍ ସପ୍ଲାଇ ହୁଏ, ପୋଷାକ ତିଆରି ହୁଏ। ଆମର ପ୍ରଥମେ 2008 ମସିହାରେ ଟ୍ରେନିଂ ପାଇକି ସେମାନେ ଆମର ମେସିନରେ ତିଆରି କରୁଥିଲେ, ସେ ପୋଷାକ ଗୁଡ଼ାକ ତିଆରି ହୋଇକି ସେମିତି ହିଁ ପଡ଼ିଛି, ବିକ୍ରି ହେଲା ନାହିଁ। ବାହାରୁ ମାନେ ମାରୁଆଡ଼ିମାନଙ୍କ ଠାରୁ ସେମାନେ କମିଶନ ବେଶୀ ପାଇକି ସେମାନେ ବାହାରୁ ପୋଷାକ କିଣୁଛନ୍ତି, ଆମର ସେଣ୍ଟରର ପୋଷାକ ଗୁଡ଼ା କେହି ନେଉନାହାନ୍ତି। ସରକାର ବର୍ତ୍ତମାନ ବିଭିନ୍ନ ସ୍କୁଲମାନଙ୍କରେ ସ୍କୁଲ ୟୁନିଫର୍ମ ଯୋଗାଇ ଦେଉଛନ୍ତି। ଯେଉଁ ୟୁନିଫର୍ମ ଗୁଡ଼ିକ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ କର୍ମଚାରୀ ପର୍ଯ୍ୟନ୍ତ ବଡ଼ ବଡ଼ ମାରୱାଡ଼ି ବ୍ୟବସାୟୀଙ୍କ ଠାରୁ କିଣିବା ପାଇଁ କହୁଛନ୍ତି। ଅଥଚ ଏ ଅଞ୍ଚଳରେ ବାବା ବାଣେଶ୍ୱର ସିଲେଇ ତାଲିମ ଓ ଡ୍ରେସ୍ ଉତ୍ପାଦନ କେନ୍ଦ୍ରରେ ସ୍କୁଲ ପୁଅ ଝିଅଙ୍କ ପାଇଁ ୟୁନିଫର୍ମ ସିଲେଇ କରିବାର ସମସ୍ତ ସୁବିଧା ସୁଯୋଗ ଥିଲେ ମଧ୍ୟ ତାହା ବର୍ତ୍ତମାନ ଖତ ଖାଇବାକୁ ଯାଉଛି। ଫଳରେ ଏଠାରେ ଶିକ୍ଷା ଲାଭ କରି ସାର୍ଟିଫିକେଟ୍ ଧରିଥିବା ଗରିବ ଆଦିବାସୀମାନେ ବିଭିନ୍ନ ରାଜ୍ୟ ବାହାରକୁ ଯଥା ଚେନ୍ନାଇ ବାଙ୍ଗାଲୋରକୁ ଚାଲି ଯାଉଛନ୍ତି। ଆମେ ସ୍କୁଲମାନଙ୍କରେ ବି କେତେଥର ଯାଇକିନା ଡ୍ରେସ୍ ଦେଖାଇକିନା କହିଲୁ, ଆପଣ ଆମର SHG ଗ୍ରୁପ୍ ଆଡ଼ୁ ସିଲେଇ ହୋଇଛି, ଆମର ଶିକ୍ଷା ପାଇଛନ୍ତି ଯୁବତୀମାନେ, ତାଙ୍କ ଠାରୁ ସିଲେଇ ହୋଇଛି, ଆପଣ ଆମର ଟ୍ରେନିଂ ସେଣ୍ଟରରୁ ନିଅନ୍ତୁ ବୋଲିକିନା କହିଲେ। କମିଟି ରାୟ ଦେଲେ ହେଲେ ସିନା ଦେବୁ, ରୁହ ମିଟିଂ କରିବୁ, ଆଉ ଥରେ ମିଟିଂ କରିସାରିଲା ପରେ ଆମେ ନେବା କି ନ ନେବା କମିଟି ଯେଉଁଟା କହିବ ସେଇ ଅନୁସାରେ ଆମେ ଆଣିବା କହି କହି ସେମିତି ବାରମ୍ବାର ଦୌଡ଼େଇକି। ଆପଣ ସରକାରୀ କର୍ମଚାରୀଙ୍କୁ ଜଣାଉନାହାନ୍ତି ଏ କଥା? ଜଣା ହେଇଛି ଆଜ୍ଞା, ବାରମ୍ବାର ଆମେ ଚିଠି କଲେକ୍ଟର PITDA BDO BO BRCC ମାନଙ୍କୁ ଆମେ ବାରମ୍ବାର ଚିଠି କଲା ସତ୍ତ୍ୱେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି, ଆଉ ଆମ ଡ୍ରେସ୍ ପ୍ରତି ଡ୍ରେସ୍ କେମିତି ସପ୍ଲାଇ ହେବ ତା ପ୍ରତି ବି ମଧ୍ୟ ଧ୍ୟାନ ଦେଉନାହାନ୍ତି। ମୁଁ ଭିଡ଼ିଓ ଦେଖୁଥିବା ସମସ୍ତ ଭିଡ଼ିଓ ଦର୍ଶକଙ୍କୁ ଅନୁରୋଧ କରୁଛି, ଡିଷ୍ଟ୍ରିକ୍ଟ କଲେକ୍ଟର ଭୂପିନ୍ଦର ସିଂ ପୁନିଆ ତାଙ୍କ ମୋବାଇଲ ନମ୍ବର 09438399144କୁ କଲ୍ କରି ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉ କି ବଣେ ଅଞ୍ଚଳର ସ୍କୁଲ ପିଲାଙ୍କ ପାଇଁ ତିଆରି ହେଉଥିବା ୟୁନିଫର୍ମ ଗୁଡ଼ିକ ଏ ଅଞ୍ଚଳରେ ଥିବା ବାବା ବାଳେଶ୍ୱର ସିଲେଇ ତାଲିମ ଓ ଡ୍ରେସ୍ ପ୍ରଡ଼କ୍ସନ୍ ସେଣ୍ଟରରେ ସିଲେଇ କରାଯାଇ ଏ ଅଞ୍ଚଳରେ ଶିକ୍ଷା ଲାଭ କରିଥିବା ଗରିବ ଆଦିବାସୀ ମହିଳାଙ୍କୁ ଆତ୍ମନିଯୁକ୍ତି ଦିଆଯାଉ। ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ରାଜାମୁଣ୍ଡା ନହଣିପଡ଼ା ବ୍ଲକ, ଜିଲ୍ଲା ସୁନ୍ଦରଗଡ଼, ଓଡ଼ିଶା, ଇଣ୍ଡିଆ ଅନହଟ ପାଇଁ।